सांग मैंने आम आसिक जोरंदर पहुँच जाइए ये पार्किंग एरिया पार्किंग जा मंदिर भर को मेला हो देखिए शून्य मंदिर को जावा आम जोरंदर पहुँची जोरंदर मेला हो शून्य मंदिर पाखक जाऊँ आम चल मंदिर भितर प्रवेश करवा शून्य मंदिर शून्य मंदिर पाखे आसी पहुँचले भीतर अखंड जला हो भस्मकुंड पूरा मंदिर देखो पूरा चंदन काठ भक्त मान भिड़ लगी चारिपटे चारिद्वार भस्म लगी सुंदर मंदिर ये अखंड जल 365 दिन अखंड जलिक रही भर शून्य मंदिर किसी ना चारिद्वार अग्निकुंड भाया जलुची चंदन काठ घी आ चंदन काठ जला हो मंदिर पूर्व पश्चिम उत्तर दक्षिण सबु दिगरे आमर एमती लगी अखंड अखंड एमती लगी शून्य मंदिर एबे आम मेला भीतर प्रवेश करवा मेला लगी चलतु भीतर प्रवेश करवा मेन गेट पाखे आसी पहुँच मेन गेट पाखे पहुँच मेन गेट मेन गेट जोरंदा मेला आसी पहुँचले मंदिर देखिले शून्य मंदिर ये हूँ मेन गेट आम ए भीतर प्रवेश कले मेन गेट देखिए आगू जाऊँ आम ए शून्य मंदिर आ गादी मंदिर जा देखा से जगार मंदिर केमी आ दर्शन भी करवा ठाकुर मंदिर
ଆମେ ଭିତରକୁ ଏବେ ପଶିବୁ। ତୁମେ କହୁଛି ଖାଲି ପାତ୍ରରେ ତାହେଲେ ବଢିଆ ଲାଗୁଛି। ଏବେ ଭିତରକୁ ପ୍ରବେଶ କରିବା। କିଏଡେ ବଡ଼ ମିଳା କି ଆମେ କୋଉଠୁ ପଶିଲେଣି କଣ ସରୁ ନେଇ ଜାଗା କଥା ନ ପଡ଼େ ବାଇକ୍ ଅନେକ ବାବା ସବୁ ଏଠି ଆସିଛନ୍ତି। ମେଳା ଚାଲିଛି ଆଉ ମେଳା ସବୁ ବୁଲିକି ଆମେ ଦେଖୁଛୁ। ଆସନ୍ତୁ ଆପଣମାନେ ଦେଖିବା ପାଇଁ ଭଲ ଜାଗା। ସେ ଭାଉଜ କହିଲା ହଁ ଆମେ ଆସି ପହଞ୍ଚିଲୁ ଧନୀ ମନ୍ଦିର ପାଖରେ। ହୋମ ଚାଲିଛି ଆଉ ଏପଟେ ନନାମାନେ ଅଲଗା ନନା ବସିଛନ୍ତି। ହୋମ ଚାଲିଛି। ଦୀପ ବଡ଼ ଦୀପ ଆଳତି ଦୀପ ସବୁ ଅଛନ୍ତି। ଭିତରୁ ଯିବା ଦର୍ଶନ କରିବା। ଆଳତି ହେଇଛି ସବୁ ଜିନିଷର ବଡ଼ ବଡ଼ କାରଣ ଚାଲିଛି। ଦୀପ ଶୂନ୍ୟ ଠାକୁର ଶୂନ୍ୟରେ ସବୁ କିଛି। ଭିତରେ ବି ଦୀପ ଜଳୁଛି। ଆମେ ଆସି ଭିଡ଼ ଭକ୍ତମାନଙ୍କର ବହୁତ ଜୋରସେ ଲାଗିଛି। ଶୂନ୍ୟ ମନ୍ଦିର ଭିତରକୁ ଆମେ ଏବେ ପହଞ୍ଚିବା। ମେନ୍ ଗେଟ୍ ପୋଲିସ ଅଛନ୍ତି। ଫିର୍ ବି ଆମେ ଦେଖିବା ଯିବା ପାଇଁ ଚେଷ୍ଟା କରିବା। ଯାଉଛ ଭିତରକୁ ବାରପଦା ହେଇଛି ଲାଇନରେ ଯିବା ପାଇଁ ଶାନ୍ତି ଶୃଙ୍ଖଳାରେ। ବୁଝିପାରିଲେ? ଭିତରକୁ ଆମେ ପ୍ରବେଶ କରିଦେଇଛନ୍ତି। ଆମେ ଏବେ ଗୋଟେ ପଟରୁ ଦେଖି ଯିବା କ'ଣ ସବୁ ଅଛି। এইটি ଯିବା ପରା
ପାଣି ଆଣିବ କାଇଁ ପାଣି ଆଣିବ ସେଠି ରଖ ସେ ପାଣି ଆଣିବ ଜିନିଷ ଆଣିବ ସେ ଧୋଇବ ସେ ଆଣିବ କୋଉଠି ପାଣି କେଉଁ ଠାରୁ ପାଇଁ ତ ଯାଉଛି କହିଲ ପୁରୀ ମନ୍ଦିର ଗୁଡ଼ା ଚାରିପଟେ ବାଟ ଅଛି ବଢ଼ିଆ ବଢ଼ିଆ ଜାଗା ଗୁଣ୍ଡ ଆଳତି ଫଟୋ ଏବେ ଘଣ୍ଟ ପାଖକୁ ଯିବା ସବୁଠୁ ବଡ଼ ଘଣ୍ଟ ମୋବାଇଲ କ'ଣ ଅଛି ଧାରିସ୍ ସବୁଠୁ ବଡ଼ ଘଣ୍ଟ ପାଖରେ ଆମେ ଆସି ଛିଡ଼ା ହେଇଯାଇଛୁ ଦେଖୁ ସମସ୍ତେ ଫଟୋ ଉଠାଉଛନ୍ତି ଆଉ ଗୋଟେ ଅଛି ଏପଟରେ ଏ ଜାଗାରେ ଅଛି ଦେଖନ୍ତୁ ଆପଣ ବହୁତ ବଡ଼ ଘଣ୍ଟ ଆଗକୁ ଯିବା ଦେଖିବା ଚାରିପଟରେ ଆଳତି ପାଇଁ ଷ୍ଟାଣ୍ଡ ଥୁଆ ହେଇଛି ଏ ମନ୍ଦିର ଶୂନ୍ୟ ମନ୍ଦିର ବାବା ଏଠି ଅଛନ୍ତି ବାବା ଅଛନ୍ତି ଏଠି ଚାଲିଛି ଯୋଉବାଟେ ପ୍ରବେଶ କରୁଥିଲେ ସେ ବୁଢ଼ା ଚାରିପଟେ ଚାରି ଦିଗ ଏ ଶୂନ୍ୟ ମନ୍ଦିର ଚାରି ଦିଗରେ ଚାରିଟା ବାଟ ମନ୍ଦିର ଉପରେ ସପ୍ତପେଣୀ ଅଛନ୍ତି ସପ୍ତପେଣୀ ଅଛନ୍ତି ସୁନ୍ଦର ମନ୍ଦିର ବାବା ଲୋକ ସବୁ ଏଠି ଅଛନ୍ତି ଚାଲିଛି এটা হচ্ছে প্রবেশ বাট ବାହାରୁ ବାହାରିବା ପାଇଁ ଶଙ୍ଖ ବିଭିନ୍ନ ପ୍ରକାର ଶଙ୍ଖ ଅଛି ଦେଖନ୍ତୁ ଶଙ୍ଖା ବି ଅଛି ଲୋକଙ୍କ ଭିଡ଼ ବହୁତ ଚାଲିଛି
ମାତା ମାନେ ଠିଆ ହେଇଛନ୍ତି, ବାବା ମାନେ ଗାଉଛନ୍ତି।